Thank you.
Thank you.
Kami prosesan di bawah,
ଗୋଟେ ତୁଳା ମଜା ମୁଢି ନେଇକି ଆସୁ ତାକୁ ପାଟିରେ ପକେଇ ଦଶଟାରେ ଗହମ ଖାଇକି ଆସୁ ସାଇକେଲରେ ଜାଣିଛ ବୋଲି ସାଇକେଲରେ ଚେନ୍ ଖସିଯାଏ କିନ୍ତୁ ଖୁସି ଲାଲ ବସ ତାକୁ ଫୋପାଟ ନେଇକି ତା ଦେହରେ ନାଲି ନେଇଦିଏ ଜାଣିଛ ଗାଈ ଘସି ଯାଉଛି ଚେନ୍ ପଇସା ଚେନ୍ ଚେନ୍ଟେ ପକେଇ ହେବ କିନ୍ତୁ କେବେ କାହା ଘରେ କହୁଛି କାହା ଘରେ କେବେ କହିବି କିଏ ତ ପିଲା ଗାଈଗୁଡ଼ା କେତେ ଆସୁ ସବୁବେଳେ ଭାବି ଜିନିଷ ଭାବିବ ଖାଇଲା ବସିଲା ବେଳେ ମୁଁ ଉପରେ ରଖୁଛି ଝାଡ଼ ବସିଲା ହେଉଛି ସେ ଖାଇଲାନି ସେଇଟା କାହିଁକି ମୋତେ କହିଲାନି ଏଇଟା ମୋର କ'ଣ ହେଲା ସାଇକେଲ କଥା ଗଲା କି ନାହିଁ ଆଦିବାସୀ କଥା କହିବି ଏମିତି କଥା ଯେତେ ଦୁଃଖରେ ଆସେ ୟା ଭିତରେ ପଶିଗଲେ ମୁଁ ସେ ସବୁ ଭୁଲିଯାଏ ବେଳେବେଳେ ଦିଦିନ ପିଲା ଆସିଲାବେଳେ କିଛି ନଥିଲା ଭାରି କଷ୍ଟ ରୋଗ କିଛି ନଥିଲା ପଙ୍କ କାଦୁ ଓଦା ଭିତରେ ପଶି ଓଦା ହେଇଯାଇଥିବି ସେ ଓଦା ସାଡ଼ି ଦେଖିଲି ଚୁଟିଯାଏ ପିଲାମାନେ ବଡ଼ ପିଲାମାନେ ଯେଉଁମାନେ ଅଛନ୍ତି ସେମାନେ ତ ବଡ଼ ହେଇଗଲେ ତାଙ୍କୁ କ'ଣ କହିବେ ସେମାନେ ଜାଣିଛନ୍ତି ତାଙ୍କୁ କ'ଣ ଉପଦେଶ ତାଙ୍କୁ କ'ଣ କହିବି ପିଲାଙ୍କର ଗୋଟିଏ ରିକ୍ୱେଷ୍ଟ ମୋର ଯେତେ ପିଲା ପିଲାଙ୍କୁ ଭାରି ଖୁସି ମୋ ଶୁଣିଲେ ନିମାପଡ଼ା ତିନିଟା ପିଲା ଅଛନ୍ତି ଡବୁ କହୁଛି ମୋର ତୁ ଡବୁ ଜାଣିବୁ ଆଉ ତାକୁ କହୁଛି ମୋର ତିନିଟା ପିଲା ଅଛନ୍ତି ନିମାପଡ଼ାରେ ଆଉ ଗୋଟିଏ କଥା ପିଲା ଅଛନ୍ତି ମୁଁ ରିକ୍ୱେଷ୍ଟ କରୁଛି ମୋର ଯେତେ ପିଲା ଯୁଆଡ଼େ ଅଛନ୍ତି ସିଏ ହେଉଛି ମୋ ଅସୁବିଧା ଥାଏ ମୋ ପ୍ଲିଜ୍ ପ୍ଲିଜ୍ ଟିକେ ସାହାଯ୍ୟ କରିବ ମୁଁ କାହା ଗୋଟେ ଦୁଃଖ ରଖିଲେ କିନ୍ତୁ ସହିପାରେନି ତୁମେ ଜାଣିଛ ସଦାବେଳେ ରଖୁଥିବି ରଖୁଥିବି କେବେ ଭାବିନି କାହିଁ ରହିଗଲା ତାକୁ ପଠେଇବି ତା ଆଗରେ ଯାହା ତାକୁ ଡାକିକି ଆଣିବି ଆରେ ସେ ଅଙ୍ଗ ଯାହା ତାକୁ ଡାକିବୁ ତା ମୋତେ ପଠେଇ ଠିଆ ହେଇଛି ପଠାଉ ତାକୁ ପଠେଇଥିବାରେ ତୁ ଗଲୁ ସେ କାହିଁ ଆସିଲାନି କ'ଣ ହେଲା ସେ କାହିଁ ଗଲାନି ସେ କ'ଣ ରହିଗଲା କାହା କେତେଟା ରହିଲା କେତେଟା ପିଲା ରହିଲା ମୃତ୍ୟୁ କହିଲା ଯେ ଫର୍ମ ଫିଲ୍ କରୁନାହାନ୍ତି ତ କହିବୁ ସାର୍ କହିଲେ ଟଙ୍କା ପଇସା ଆବଶ୍ୟକତା ନାହିଁ ତୁ ଫଟୁଟା ନେଇକି ଆ ତ ପଚାର ସିଏ ଡେରି ହେଲେ ପୁଣି ଆଉ ଗୋଟେ ଆଣିକି ପଠେଇ ଯା ଆରେ ସେ କାହିଁ ଆସିଲାନି କ'ଣ ହେଲା ତାର ଆହୁରି ଯା ପଚାର ସେଇ ଭୋଗ ପାଇବା ପାଇଛି ତମାର ଚିର ଉଣେଇ ହେଇଗଲି ବୋଲି କ'ଣ ତାକୁ କହିବି କେତେ ଏଇ ଦେଖୁଛ ତ ଅବସ୍ଥା ଭାରି ଦୁଃଖ ଲାଗୁଛି ଭିଜି ଯାଇଛି କେତେ ରିକ୍ୱେଷ୍ଟ କରିଥାନ୍ତି ବହୁ ରିକ୍ୱେଷ୍ଟ କରିଥାନ୍ତି ମୋର ବହୁତ ଝିଅ ପାଇଖାନାଟେ ଜୁର୍ନାଲ କରିଦିଅ ମୋ ପୁଅ ଝିଅମାନଙ୍କୁ ବହୁତ ଥର ଧନ୍ୟବାଦ ଦେବି ସେମାନେ ଦୁଃଖ ଭୋଗିଛନ୍ତି ମୁଁ ତାଙ୍କୁ ତର୍କ ଦେଖିକି ସେମାନେ ବାହାରକୁ ଯାଆନ୍ତି ମୁଁ କିଛି କରିପାରିନି ମୁଁ ଜାଣେ ମୋ ପିଲାଟା ହଇରାଣ ହେଉଛନ୍ତି କିଛି ମୁଁ କରିପାରେନି ବହୁତ ରିକ୍ୱେଷ୍ଟ ଯାହା ହେଲେ ଜୁର୍ନାଲଟେ କରିଦିଅ ଏତେ ପିଲା ଅଛି ନବେ ପିଲା ଅଛି ମୋର ଦିଅ ଆଉ ଏଇ ଭଙ୍ଗା କୁଡ଼ିଆରେ ଯେତେବେଳେ ଗୁହାଳ ବଢ଼ି ଆସିଲା ପିଲା ବସିପାରୁନଥିଲେ ଏବେ ଚନ୍ଦ୍ରଶୋଭା ହାଇସ୍କୁଲରେ କେବେ କମିନାହାନ୍ତି ପିଲା ସବୁବେଳେ ଷାଠିଏ ସତୁରୀ ଅଶୀ ନବେ ଶହେ କାହିଁକି ସେମାନେ ଆସନ୍ତୁ ମୁଁ ଜାଣିନି ସେଇ ଭଙ୍ଗା କୁଡ଼ିଆ ଭିତରେ କେତେ କେତେ କୁହନ୍ତୁ କେତେ ପିଲା ଆସନ୍ତି ଚାରିଆଡ଼େ ଡବ୍ଲୁ ଅଛି ଚାରିଆଡ଼େ ଭୁଲ ଚିତ୍ର ଆଉ କ'ଣ କହିଲେ ସରିଗଲାଣି ଯାହା ହଉ ଯାହା ନା ଥିଲେ ବର୍ଷ ବର୍ଷ ନ ହଉ ସରିଦିନ ଯାଉ ଅପେକ୍ଷା ଆଜି ଆଠ ଦିନ ରହିଲା ଚାରି ଦିନ ରହିଲା ତିନି ଦିନ ରହିଲା ଦୁଇ ଦିନ ରହିଲା ଦିନ ହେଲା ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ମୋ ପାଇମାନେ ଆସିଛନ୍ତି ଶିକ୍ଷକ ବନ୍ଧୁମାନେ ଆସିଛନ୍ତି ଯାହା ଯାହାକୁ ଡାକିଥିଲି ମୁଁ ଯାହାକୁ ଦେଉଛି ସବୁ ଆଶାରେ ଆସିଛନ୍ତି ଗୋଟିଏ ଲୋକଙ୍କ ଠାରୁ ସବୁ ଆଶାରେ ଆସିଛନ୍ତି ପରିସର ଆସିଛନ୍ତି ଚାଲିପାରୁନାହାନ୍ତି ମୋର ମନେ ଅଛି ମୁଁ ପ୍ରଥମେ ଆସିଲି ସକାଶ ମସିହାରେ ପରିସର ଆସିଛି ଚାରିଟା ପିଲାଙ୍କୁ ଧରିକି ତାଙ୍କୁ ଯୁବ ଇଏ ବର୍ଷ ନମସ୍କାର କରି କୁଆ ଠାକୁର ମୁଁ ଦେଖିନଥିଲି ପଚାରି ପଚାରି ବିଜେପି ଗୁଣ୍ଡା ନାଁ ଜାଣିଥିଲି ସାଇକେଲ ଡେଲି ଖେଳି ଆସିଲି ମୁଁ ପଚାରୁଛି ସେ ମୁଁ ପଚାରୁଛି ଯେ ଠାକୁରଡ଼ା କେଉଁଠି ଠାକୁରଡ଼ା କେଉଁଠି ଆସିଲା ବେଳକୁ ଦୁଇ ଜଣ ଥିଲେ ଜଣ ହେଉଛି ପ୍ରଥମ ଥିଲେ ଆଉ ଜଣେ ଦୁଇ ଜଣ ଭାରି ଦୁଃଖ ଲାଗୁଥିଲେ ସମସ୍ତ ରୋଗୀ ଆଣିଗଲେ ଆଉ କାହାର ବଡ଼ ବୟସ ନାହିଁ ଆଉ କିଏ ପାଠ ପଢ଼ିବାକୁ ମୁଁ କ'ଣ କହିବି ସାର୍ କାହିଁକି ବସିଛନ୍ତି ସାର୍ ଟିକେ ଯାଆନ୍ତୁ ଝିଅ ସାର୍ କେବେ ସାର୍ ମୁଁ ଚାଲିପାରୁନି ମୁଁ ସାର୍ କହିଥିଲେ ଯାଇପାରିବି କ'ଣ କହିଥିଲେ କହିଲା ମୁଁ ପଳାଏ ମୁଁ ଏଇ ପିଲାମାନେ ଅଛନ୍ତି କୁହନ୍ତୁ ମୁଁ କେବେ ଲସ୍ କରିବି ଅସଣରେ ବସି ନବଜି ଦର୍ଶନ କରୁଛି କ'ଣ କହିବି କାହାକୁ ମୋତେ ଦେହ ଖରାପ ମୁଁ କ'ଣ କହିବି ଯାଉ ଲାଷ୍ଟ ମିନିଟ୍ ଏମିତି ସମୟ ଆସିଗଲା ସମସ୍ତେ ପ୍ରାୟ ରୋଗୀ ହେଇଗଲେ ସମସ୍ତେ ଆଜି କହୁଛି ତାର ଡାଇବେଟିସ୍ କମୁନି ହାତ ଥରିଯାଉ ହେଲେ ଏ ସମ୍ପର୍କ ହେଉଛି ପଇଁତିରିଶ ବର୍ଷର ସମ୍ପର୍କ ଏ ଦିନେ ନୁହେଁ ଦୁଇ ଦିନ ନୁହେଁ ପାଞ୍ଚ ବର୍ଷ ନୁହେଁ ଗତ ବର୍ଷ ନୁହେଁ
컨트롤이 얼핏이 없어졌어. 이토리 마트에 달리자로 마트라 서리어라 혼자 섬에 벙까 하지 못하고 섬에 한꺼파에 갔지 아니냐고 뭐라 했지 아 그래 어차피 어부자만으로 만든 우리 집기로 하네 이때 가면 맞지 마시 집기가 이 가로이 우리 집기 안 했지 이 섬에 가고 왔더니 섬에 벙까 아이 섬에 벙까 섬에 벙까 섬에 벙까 तो समस्तन बहुत ये माफी मांगू ये सादो पड़ा हक पड़ा पुरुषों का अस्पताल की पुरु उबिनी पुरु पिलो पटना हुमोरो उबिनी पुरु बहुत पुरु पिला सब बालिगा नहीं काम पिला चंद सारे नो घर वाले बच्चे तो सारे नो अरे वो कौन कोई कहाँ को नहीं करते भी तू कब पड़ा कोई नहीं नहीं घर घर नहीं घर नहीं सारे नो सारे क्या अस्पताल बच्चे मैं एक से जाएंगे हमका एक बड़े देखा लगू हम कौन पढ़ती हो सूर्य पढ़ती हो इतनी चंद्र से मर गए लो वो लोग केल्पे कितने बड़े वक्ती जा रही है वो पिला चारी आने पड़ो थी गोड़ी पड़ी हम कहाँ बैठे गोड़ी पड़ती पड़ो केल्पे चंद्र से कम ना पड़ी नहीं केल्पे पड़ी हो ये चंद्र से उनको कुछ कुछ पड़ा हम तो नहीं आज पर शनिवार वो स्कूल तो लगी ला तो मैं जैसे तो आटा पड़ी क्यों ना दीवी जैसे